ମହାମାୟାଙ୍କ ମହାସପ୍ତମୀ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ମଣ୍ଡପ ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଜି ହେଉଛି ମହାମାୟାଙ୍କ ମହାସପ୍ତମୀ। ନଦୀ କୂଳରେ ମା ଦୁର୍ଗାଙ୍କ ଲାଗି ନବପତ୍ରିକା ପୂଜା ହେବା ପରେ ମୃଣ୍ମୟୀ ମୂର୍ତ୍ତିଙ୍କ ଚକ୍ଷୁଦାନ କରାଯାଇଥିଲା। ଏହାପରେ ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇଯାଇଛି ମାଙ୍କ ପୂଜା। ବେଦ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଚଳିତ ବର୍ଷ କରୋନା କଟକଣା ଭିତରେ ଜାରି ରହିଛି ମାଙ୍କ ପୂଜା। ସଂଖ୍ୟାଧିକ ମା ଭଉଣୀମାନେ ଆସି ବ୍ରତ କରିଥାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଜନସାଧାରଣଙ୍କୁ, ସେମାନେ ଘରେ ରହି ପୂଜା କରନ୍ତୁ। କୋଭିଡ୍ ମହାମାରୀ ସଂକ୍ରମଣ ଅତ୍ୟନ୍ତ ଭୟାବହ, ତେଣୁ ଆମେ ସମସ୍ତେ ଜାଣିଛୁ ତା'ର କୁପରିଣାମ କ'ଣ ଘଟିଛି। ତେଣୁ ଆମେ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ଆମେ ସଂକ୍ରମଣ ନିଜେ ହେବା ନାହିଁ, ନା ଆମ ପରିବାରକୁ ହେବାକୁ ଦେବାନି, ନା ଆମ ଅଞ୍ଚଳକୁ ହେବାକୁ ଦେବା ନାହିଁ। କଟକବାସୀ ଅପେକ୍ଷା କରିଥାନ୍ତି କେବେ ଦୁର୍ଗା ପୂଜା ଆସିବ, ଘରେ ଗୋଟେ ଖୁସିର ମାହୋଲ ହେବ। ଚାରିଆଡ଼େ ଦଶହରା ବୁଲିବା ଆମର ଗୋଟେ ପରମ୍ପରା ଥିଲା। ଆମେ ମାନେ ଛୋଟବେଳୁ ରିକ୍ସାରେ ବୁଲି ଆସିଛୁ ଦଶହରା, ତାପରେ ଧୀରେ ଧୀରେ ବହୁତ ଭିଡ଼ ଜମେ। ଏବେ ସେମିତି କିଛି ନାହିଁ, ଦୁଇ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି, ପୂଜା ବି ଠିକ୍ସେ ହେଇପାରୁନି। ମା କରନ୍ତୁ ଆର ବର୍ଷକୁ ଯେମିତି ଏ ପରିସ୍ଥିତି ନ ରହୁ। ଅନ୍ୟପଟେ ଆଜି ଶକ୍ତିପୀଠ ଗୁଡ଼ିକରେ ମହାଷ୍ଟମୀ ପୂଜା କରାଯାଉଛି। ଅଷ୍ଟମୀରେ ମହିଳାମାନେ ଉପବାସ ରଖି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ମାଆଙ୍କ ନିକଟରେ ମୁଖ୍ୟତଃ ସନ୍ଧି ପୂଜା କରାଯାଏ। କରୋନା ପାଇଁ ବିଭିନ୍ନ ଶକ୍ତିପୀଠରେ 144 ଧାରା ଜାରି କରାଯାଇଛି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ଷୋଡ଼ଶ ଉପଚାର ସହ ମାଆଙ୍କର ଗୁପ୍ତ ପୂଜା ହେବ। ନିଶାର୍ଦ୍ଧରେ ବିମଳାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିଛି। ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କର ଅନୁରୂପ ଭାବେ ପ୍ରତୀକାତ୍ମକ କାକୁଡ଼ି ବଳି ଦିଆଯିବ। ଯେ ଆମର ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ହୁଏ, ସେ ପୂଜାର ବିଧିରେ କିଛି ବ୍ୟତିକ୍ରମ ଘଟେ ନାହିଁ। ଅଷ୍ଟମୀ ଦିନ ଥାଏ, କିନ୍ତୁ ଅଷ୍ଟମୀ ଦିନ ଆଜି ଆମେ ସନ୍ଧ୍ୟାବେଳେ ମାଆଙ୍କୁ ମହାକାଳୀ ବେଶରେ ସଜ୍ଜିତ କରିବୁ ଏବଂ ରାତି 8ଟା ବେଳକୁ ସେ ବେଶଟି ଖୋଲା ହୋଇଯିବ। ପୁଣି ଆଉ ଥରେ ମାଆଙ୍କ ନିକଟରେ ମହାସ୍ନାନ ଅନୁଷ୍ଠିତ ହେବ ଏବଂ ତାପରେ କାଳୀ ବେଶରେ ମା ସଜ୍ଜିତ ହେବେ। ଏହି ବେଶରେ ହିଁ ମାଆଙ୍କ ପାଖରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ସେ ତ ହେଉଛି ଜଗତର ମା, ସମସ୍ତେ ତ ତାରି ଠାରୁ ଜନ୍ମ ଏବଂ ସେ ହେଉଛି ସମସ୍ତଙ୍କର ରକ୍ଷାକର୍ତ୍ତା। ତେଣୁ ମୁଁ ଏତିକି ମାଗିଲି, ମା ମୋ ସ୍ୱାମୀ ପିଲା ମୋ ସଂସାର ତତେ ଲାଗିଲା, ସାରା ବ୍ରହ୍ମାଣ୍ଡରୁ କେମିତି ଏ କରୋନା ଦୂରେଇ ଯିବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦେଇ ଭଲରେ ରଖିବୁ, ଏହା ହିଁ ପ୍ରାର୍ଥନା କରିଛି। ବେଦ ପାଠ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୀଠ ଓ ମଣ୍ଡପ। ବିଧି ପରମ୍ପରା ଅନୁଯାୟୀ ଚାଲିଛି ଷୋଡ଼ଶ ଉପଚାର ପୂଜା ବିଧି। ବରଷକୁ ଥରେ ମା ଧରାବତରଣ କରିଛନ୍ତି, ମାତ୍ର ମାଙ୍କ ଦର୍ଶନ କରିପାରୁନଥିବାରୁ ଭାଙ୍ଗି ପଡ଼ିଛି ଭକ୍ତର ମନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।